ବାଲେଶ୍ୱର ଜିଲ୍ଲା ମେଡିକାଲ କଲେଜର ଛାତ୍ରଛାତ୍ରୀମାନେ ଆଜି ପ୍ରତିଶୋଧ ରୂପାଣ ହୋଇଛନ୍ତି। ଏମିତି ଦାବି ରଖି ସେ ପୁରା କଲେଜର ମୁଖ୍ୟ ଫାଟକ ବନ୍ଦ କରିଦେଇଛନ୍ତି। ଆଜି ଶିକ୍ଷା ପ୍ରଦାନରେ ବ୍ୟାଘାତ ଘଟିଛି, ପୁରା ବନ୍ଦ କରିଦେଇଛନ୍ତି, ସମସ୍ତ କ୍ଲାସ୍ ବନ୍ଦ ରହିଛି, ହା ହଲା କରୁଛନ୍ତି, ଏଇଥିପାଇଁ ଯେ ମୌଳିକ ସୁବିଧାରୁ ସେମାନେ ବଞ୍ଚିତ ଅଛନ୍ତି। ତେବେ ଆମ ସହ ଅଛନ୍ତି ଛାତ୍ରଛାତ୍ରୀ, ଏଇଠି ବିକ୍ଷୋଭ କରୁଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, କ୍ଲାସ୍ ବନ୍ଦ କରି ମୁଖ୍ୟ ଫାଟକ ବନ୍ଦ କରିଛନ୍ତି। ଆମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କାହିଁକି କାହିଁକି ଆପଣ ଆଜି ମୁଖ୍ୟ ଗେଟ୍ ବନ୍ଦ କରିଛନ୍ତି? କ'ଣ ହମାରେ ହଷ୍ଟେଲ ମେ ଅର୍ କଲେଜ ମେ ବେସିକ ଫେସିଲିଟିଜ ନହିଁ ମିଲତି ହେ। ହମ ଏକ ଡେଢ଼ ମହିନେ ସେ ବୋଲ ବୋଲ କେ ଥକ ଚୁକେ କି ହମକୋ ଫେସିଲିଟିଜ ଦୋ। ସବ ବୋଲ ରହେ କି ତୁମ ଐସେ ରହୋ, ହମକୋ କୋଇ ଫରକ ନହିଁ ପଡତା। ଆଜ ଜବ ଷ୍ଟ୍ରାଇକ କର ରହେ ହେ ଅର୍ ବନ୍ଦ କର ଦିଆ ହେ ତୋ ବୋଲ ରହେ କି ତୁମକୋ ଫେଲ କର ଦେଙ୍ଗେ, ହମକୋ ମେଣ୍ଟାଲି ହରାସ କରେ। ଏକ ବଚ୍ଚେ କୋ ବୋଲ ଦିଆ କି ତୁମେ ରେଷ୍ଟ୍ରିକେଟ କର ଦେଙ୍ଗେ, ଅର୍ ଅଗର ୟେ ହରାସମେଣ୍ଟ ମେ କୋଇ ବଚ୍ଚା ଡିପ୍ରେସ ହୋକେ ସୁସାଇଡ କର ଲେତା ହେ ତୋ କୌନ ରେସ୍ପନ୍ସିବିଲିଟି ଲେଗା। ପାଣି ହେଉ କିମ୍ବା ଇଲେକ୍ଟ୍ରି ହେଉ, ଇଏ ବାର ବାର ଏଇ ମୌଳିକ ସୁବିଧାରୁ ଆପଣମାନେ ବଞ୍ଚିତ ହେଉଛନ୍ତି, ଏଇଠି ଫାଟକ ବନ୍ଦ କରୁଛନ୍ତି, ପ୍ରତିବାଦ କରୁଛନ୍ତି, ଇଏ କେବେ ସୁଧାର ଆସିବ? କାହାକୁ ଆପଣ ଜଣେଇଲେନି ଏପର୍ଯ୍ୟନ୍ତ? ସମସ୍ତଙ୍କୁ ଜଣେଇ ସାରିଛୁ, ଆମେ ସମସ୍ତଙ୍କୁ ଜଣେଇ ସାରିଛୁ, ରିଟର୍ନ ଦେଇ ସାରିଛୁ, କହି ସାରିଛୁ, କେହି ବି ଆମ କଥା ଶୁଣୁ ନାହାନ୍ତି, ଖାଲି କରିଦେବା କରିଦେବା କହିକି ଆମକୁ ଟର୍ଗଉଛନ୍ତି ଆଉ କିଛି କହୁନାହାନ୍ତି। ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ବାରମ୍ବାର ଇଏ ଦାବି ନେଇକି ଇଏ ଜଣାଉଛନ୍ତି ଉଚ୍ଚ ପଦାଧିକାରୀଙ୍କୁ, କିନ୍ତୁ କିଛି ସୁଫଳ ମିଳୁନାହିଁ। ଏ ଗୋଟେ ବାସ୍ତବରେ ଯେଉଁ ଆଠ ଦିନ ହେଲା ପାଣିର ଅବ୍ୟବସ୍ଥା ଏଠି ରହିଛି, ଆଉ ଅଡିଟୋରିୟମ୍ର ନାହିଁ ସେମିତି ଫ୍ୟାସିଲିଟି, ସେଭଳି ଯେଉଁ ଆପଣଙ୍କର ଲାଇବ୍ରେରୀ ବ୍ୟବସ୍ଥା ଠିକ୍ ଭାବରେ ରୂପାୟନ ହେଇପାରୁନି, ଇଏ ସମସ୍ତ ବିଷୟ ନେଇକି ଇଏ ସବୁ ବନ୍ଦ କରିଛନ୍ତି। ତେବେ ଆଉ ଲାଷ୍ଟ କମେଣ୍ଟ ଆପଣଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହୁଁଛୁ। ଦେଖିପାରୁଥିବେ ମୋବାଇଲର ସେ ଭିଜୁଆଲ ଭିତରେ ଆଣିକି ବାହାରେ ଦେଖାଉଛନ୍ତି ଏଇଠି ଯେ କେମିତି ଅଡିଟୋରିୟମ୍ର ଭାଙ୍ଗି ଯାଇଛି ଛାତ, ୟାକୁ ନେଇକି ମଧ୍ୟ ଜିଲ୍ଲାପାଳ ଆସି ରିଭ୍ୟୁ କରିଛନ୍ତି, ତଥାପି କିଛି କାର୍ଯ୍ୟାନୁଷ୍ଠାନ ହେଉନାହିଁ କିମ୍ବା କର୍ତ୍ତୃପକ୍ଷ ପଦକ୍ଷେପ ନେଉଛନ୍ତି। କ'ଣ କହିବେ ୟାକୁ ନେଇକି ଜିଲ୍ଲାପାଳ ମଧ୍ୟ ଆସିଥିଲେ? ସାର୍, ଜିଲ୍ଲାପାଳ ସାର୍ ଆସିକି ଦେଖି ଯାଇଛନ୍ତି, ଆ ପୂର୍ବ ବର୍ଷ ବି ଆସିକି ସେଇଭଳିଆ ସବୁ ଦେଖି ଯାଇଥିଲୁ, କିନ୍ତୁ କେଉଁ ବର୍ଷ ବି ଠିକ୍ସେ ମାନେ କାମ ହେଇପାରୁନି। ହଷ୍ଟେଲ ଫଣ୍ଡରୁ ହଷ୍ଟେଲ ଫଣ୍ଡ ରିଲିଜ୍ ହେଉନି ସାର୍, ମାନେ ମାନେ ଡିନ୍ ସାର୍ କେବେ କଲେଜ ଆସୁଛନ୍ତି, କେବେ କଲେଜ ଆସୁନାହାନ୍ତି, ଆମେ ଷ୍ଟୁଡେଣ୍ଟ ମାନେ ବି ଠିକ୍ସେ ଜାଣିପାରୁନୁ ଡିନ୍ ସାର୍ କେବେ ଆସୁଛନ୍ତି। କମ୍ପ୍ଲେନ୍ ନେଇଗଲା ବେଳକୁ ସାର୍ ମାନେ କହୁଛନ୍ତି ଆପଣ ସେଠି ବସିଥାନ୍ତୁ, ଆମେ ଆମେ ଅଥରିଟି କେହି ଆମ ପାଖକୁ ଆସୁନାହାନ୍ତି। ସେଇଭଳିଆ କେତେ ଦଫା ଦାବି ରହିଛି, କେତେଟା ସମସ୍ୟା ରହିଛି ସାର୍? ଯେତିକି ସବୁ ସମସ୍ୟା ରହିଛି ସବୁ ଅଥରିଟିକୁ ରିଟେନ୍ଲି ଦେଖା ସବୁ ଗୁଡ଼ାକ ଦିଆଯାଇଛି, ଏଇଟା ଏବେ ନୁହଁ, ବହୁତ ଦିନରୁ ସେସବୁ ହେଇଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଜିନିଷ ସଲ୍ଭ ହେଉନି। ନିଶ୍ଚିତ ଭାବରେ ଶୁଣୁଥିଲେ କ୍ଷୋଭ, ଛାତ୍ରଛାତ୍ରୀମାନଙ୍କର ଯେଉଁ କ୍ଷୋଭ ସେମାନେ ଶୁଣାଉଥିଲେ, ଆଉ ଏ ପ୍ରତି ଦୃଷ୍ଟି ଦେବା ପାଇଁ ସେମାନେ ନିବେଦନ କରୁଛନ୍ତି ଯେ ଡିନ୍ ମଧ୍ୟ ଏଥିରେ ଦାୟିତ୍ୱବାନ ଅଛନ୍ତି, ଡିନ୍ଙ୍କ ସହିତ ଯେଉଁ ଜିଲ୍ଲାପାଳ ଜିଲ୍ଲା ପ୍ରଶାସନ ନିଜେ ରିଭ୍ୟୁ କରି ୟାର ପ୍ରତିକାର କରିବା, ୟାର ସମାଧାନ ନିଶ୍ଚିତ ଆବଶ୍ୟକ ହୋଇପଡ଼ିଛି। କାହିଁକି ନା ଏମିତି ମେଡିକାଲ କଲେଜର ଏଭଳି ଛାତ୍ରଛାତ୍ରୀ ଭବିଷ୍ୟତ ଗଠନ କରିବା ପାଇଁ ଯେଉଁ ଆସିଛନ୍ତି ଦୂର ଦୂରାନ୍ତରୁ, ସେମାନେ ନିଶ୍ଚିତ ଭାବରେ ଯେଉଁ ହଷ୍ଟେଲ ଫ୍ୟାସିଲିଟି ଆରମ୍ଭ କରି ଶିକ୍ଷାଦାନ ଶ୍ରେଣୀଗୃହ ସବୁଆଡ଼େ ପୁରା ବନ୍ଦ ରହିଛି, ଯାହାକୁ ଅସୁବିଧା ସମସ୍ତେ ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀମାନେ। ଆଜି ବାଧ୍ୟ ହୋଇ ଶେଷରେ ଏ ସକାଳୁ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ସକାଳୁ ପାଖରୁ ଏପର୍ଯ୍ୟନ୍ତ ପୁରା ମୁଖ୍ୟ ଗେଟ୍କୁ ବନ୍ଦ କରିଛନ୍ତି, ଆଉ ପ୍ରତିବାଦ କରୁଛନ୍ତି, ଦାବି ଜଣାଉଛନ୍ତି ଜିଲ୍ଲା ପ୍ରଶାସନକୁ ଆଉ କଲେଜ କର୍ତ୍ତୃପକ୍ଷଙ୍କୁ ଯେ ତୁରନ୍ତ ଏହାର ସମାଧାନ କରନ୍ତୁ। ବାଲେଶ୍ୱରରୁ କ୍ୟାମେରା ପର୍ସନ୍ ଅବିନାଶ ଠାକୁରଙ୍କ ସହ ରଞ୍ଜିତ ପାକଳ, ଓଟିଭି।